ଯିକିରେ ମୁଁ ପୁତକ ନାଗେ ଧିଅର ତ ମୁଁ ଅଭ୍ୟାସ ରହିଯାଇଛି ଏସି ରୁମ୍ରେ ବସେଇଲେ ବି ଗାମଛା ବାଡ଼େଇକି ଚଲେଇଛି ତୋ ନାଁ କ'ଣ କହ ଆଜ୍ଞା ମୋ ନାଁ ହେଉଛି କ୍ଷୀରଚୋରା ଦାସ ବାପାଙ୍କ ନାଁ ପଞ୍ଚାମୃତ ଦାସ ତାଙ୍କ ବାପାଙ୍କ ନାଁ ହେଉଛି ଭୋଗ ଦାସ ତା ବାପା ନାଁ ଗୁଡ଼ ଦାସ ତା ବାପା ନାଁ ଚିନି ଦାସ କହି ଚାଲେ ଗଲା କହି ଚାଲ ମାନେ ଆପଣ ତ ମୋ କଥାଟା ଶୁଣୁନାହାନ୍ତି ଖାଲି ଏଠି ମାନେ ନଦଖଳୁ ନଙ୍ଗଳା ହେଉଛନ୍ତି ଆଉ କଥାଟା ଶୁଣୁନାହାନ୍ତି ମୋ ନାଁ ଆଜ୍ଞା ପ୍ରକୃତରେ ଥିଲା ସୁଦାମା ଦାସ ଯେଉଁ ଆପଣ ଯେଉଁ ଗେଟ ଉପରେ ଏମିତି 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 ନେଇକି ଯାଇଥିଲେ ସୁଦାମା ଦାସ କିନ୍ତୁ ମୋ ନାଁଟା କ୍ଷୀରଚୋର ଦାସ କେମିତି ହେଲା ନା ମୁଁ ଯେତେବେଳେ ଜନ୍ମ ହେଲି ଆଜ୍ଞା ଦେଖନ୍ତୁ ଏଇଠି ଦେଖନ୍ତୁ ଏଇ ଯେଉଁ ଗୋଡ଼ଟା ଏଇ ଗୋଡ଼ଟା ମୋର ଭଲ ଥିଲା ମାନେ ଚାଖଣ୍ଡେକର ଥିଲା ଏ ଗୋଡ଼ଟା ମୋର ପାଞ୍ଚ ଆଙ୍ଗୁଳିର ଥିଲା ଏ ଯେଉଁ ଆଙ୍ଗୁଳି ଚାରିଟା ଏଇଠି ଅଛି ଆଣ୍ଠୁ ପାଖରେ ଥିଲା ଖୋଲିବ ମାନେ ଏଟା କ'ଣ ଦବି ଦୁର୍ବିଭାଗ ଆଉ କ'ଣ କେମିତି କ'ଣ ହେଲେ ଏମିତି ଏତେ ବଡ଼ ଲମ୍ବା ଗୋଡ଼ ସେଇ ତ ରହସ୍ୟ ଦେଖିଲେ ଦେଖିଲେ ସେଇ ରହସ୍ୟ ଆମ ଘର ପାଖରେ କ୍ଷୀରଚୋରା ଗୋପାଳ ଗୋଟେ ଠାକୁର ଥାନ୍ତି କ୍ଷୀରଚୋରା ଯେମିତି ତମେ ତାରିଣୀ ପାଖକୁ ନଡ଼ିଆ ପଠେଇଦେଲେ ସାଙ୍ଗେ ସାଙ୍ଗେ କାମ ଦଉଛି ସେ ଠାକୁର ସେମିତି ତମେ ବ୍ୟାଟେରୀ ପକେଇଦେବ ଚାର୍ଜ ମାନେ ସାଙ୍ଗେ ସାଙ୍ଗେ ଫଳ ପାଇବ ମୋ ବୋଉ ସାଙ୍ଗେ ସାଙ୍ଗେ କ୍ଷୀର ଡାଲିଲା ଆଉ ଯେତେ ମାନେ ଯେତେ ସ୍ପିଡ୍ରେ କ୍ଷୀର ଡାଲିଲା ନାଉଟଙ୍କ ବଳ ଭଳିଆ ମୋ ଗୋଡ଼ ବଢି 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 ଚାଲିଲା ଆଜ୍ଞା ଦିନେ କ'ଣ ହେଇଛି କହିଲେ ମୋ ବୋଉ କ୍ଷୀରରେ ପାଣି ପୁରା ମାନେ ପାଣିଆ କ୍ଷୀର ଢାଲି ଦେଇଛି ଆଉ ଯେତିକି ବଢ଼ିଥିଲା ପୁଣି ପଛେଇଲା ତାପରେ ଠାକୁର ସ୍ୱପ୍ନ ହେଲେ ଆଲୋ ପାଣି ପୁରେଇ ଦେଇଛୁ ତୋ ପୁଅର ମୂଳରୁ ଟୋଟାଲି ଗୋଡ଼ ନଥବ ଗୋଡ଼ଟା ଆଣି ଅଣ୍ଟାରେ ଲଗେଇଦେବି ଜାଣିଛୁ ଭଲ କ୍ଷୀର ଡାଳ ମୋ ବୋଉ ସେଇଦିନଠୁ ଖାଣ୍ଟି କ୍ଷୀର ଡାଲିଲା ଆଉ କହିଲେ ଆଉ ଠାକୁର କହିଲେ ତୋ ପୁଅ ଭଲ ହେଇଯିବ ତାକୁ କିନ୍ତୁ କହିବୁ ମାନେ ବଡ଼ ହେଲେ ଗାଈ ରଖିବୁ ଇଏ ଯେମିତି କ୍ଷୀରରେ ପାଣି ମିଶାଏ କଥାରେ ବି ତୋର ଏମିତି ପାଣି ମିଶିକି କଥାଟା କରୁଛୁ ପୁରା ଡୁପ୍ଲିକେଟ୍ ସବୁ ଆଉ କ'ଣ ଦେଖିଲେ ମୁଁ ସତ କହିଲେ ଆପଣ ଆମେ କ'ଣ ବୋକା ଭାବୁଛୁ ବୋକା କ୍ଷୀର ଢାଳିଲୁ ଠାକୁର ଉପରେ ଗୋଡ଼ କଳିଗଲା ତୁ ମୋତେ ସିଧା ସିଧା କହ ତୁ କ୍ଷୀରରେ ପାଣି ମିଶାଉ ନା ନାହିଁ ସତ ମାନେ କ'ଣ ଦେଖୁନ ଜବରଦସ୍ତ ଏଇଟା କ'ଣ କେତେଥର ମୋତେ ଗାଈ ଏମିତି ଏଇ ଜାଗାକୁ ମୁଣ୍ଡିଆ ମାରିଛି ସିଙ୍ଗରେ ଏଇଟା କ'ଣ ତାଠୁ ଟାଣ ନା କ'ଣ ଫୁଟେଇ ଦଉନା ଖପୁରୀ ଉଡେଇକି ମୋର ନାଡ଼ ଫାଡ଼ ତକାତେ ଉଡେଇ ଦିଅ କିନ୍ତୁ ମିଛ ମୁଁ କହିବିନି ଏମିତି ବଲବତ ବଲବତ କ'ଣ କ୍ଷୀର କମ୍ପାନୀ ଆସୁଛି ସିଏ ଲୋକ ଜାଣିପାରିବ କ୍ଷୀରରେ ପାଣି ମିଶେଇନୁ ନା ମିଶେଇନୁ ନା ମିଶେଇନୁ ଯଦି ଅଣ୍ଡିରି ପୁଅ ଆମେ ଆଗରେ ଆସି ମାରୁନୁ ଗାଈ ନାତ ମାରିଲା ଭଳିଆ ପଛରେ କ'ଣ ମାରୁଛୁ ଆଗରେ ଏବେ ମାନିବୁ ନା ଆଉ ଗୋଟେ ଖାଇବୁ ନା ଆଜ୍ଞା ମୁଁ କ୍ଷୀରରେ ପାଣି ପୁରାଏ ପାଣି ପୁରା କ'ଣ କେମିତି ପୁରା ଆଜ୍ଞା ମୁଁ କ୍ଷୀରରେ ପାଣି ପୁରାଏ ଆଜ୍ଞା କ୍ଷୀରରେ ପାଣି ପୁରାଏ କ୍ଷୀରରେ ପାଣି ପୁରା ଆଜ୍ଞା ଆଜ୍ଞା ମୁଁ ତ ଯାହା କ୍ଷୀରରେ ପାଣି ପୁରାଏ ମୋ ଜୀବନରେ ପାଣି ପଶିବ ତୋ ଜୀବନରେ ପାଣି ପଶିଗଲା ଆଜ୍ଞା ମୋ ଜୀବନ ଲାଇଫରେ ଥରେ ପାଣି ମେଞ୍ଚାଇ ପଳେଇଲା ମାନେ ତୁ କ୍ଷୀରରେ ପାଣି ପଶାଉ ମୁଁ କିନ୍ତୁ ଫସିଗଲି କେମିତି ମୁଁ ଫସିଗଲି ଉଇଥ୍ ଫସେଇଦେଲି କେମିତି ନା ମାନେ ଆପଣ ଯେମିତି କୃଷ୍ଣ ସୁଦାମା ହେଇକି ଯାଇଥିଲେ ମତେ ଧରିବାକୁ ଦିନେ କହୁଛି ନା ହଠାତ୍ ସ୍ୱୟଂ ଭଗବାନ ଶିବ ମୋ ଗୁଆଳୁ କହିଛନ୍ତି ଆଚ୍ଛା ତୁ ଭଗବାନ ଶିବଙ୍କୁ ବି ପାଉଡର ପିଆଇ ଦେଇଛୁ ଆରେ କ୍ଷୀରରେ ପାଣି ମିଶିବା ତୋର କ'ଣ ଗୋଟେ ରୋଗ ରୋଗ ନୁହଁ ଆଜ୍ଞା ସେଇଟା ହେଉଛି ଗୋଟେ ଯୋଗ ମାନେ ଦେଖନ୍ତୁ କ୍ଷୀରରେ ପାଣି ମିଶେଇଲେ ସିନା ଯାଇକି କ୍ଷୀର ପରଫେକ୍ଟ ହବ ମାନେ ଆଗରୁ ଯେଉଁ ଲୋକମାନେ ମୋ ପାଖକୁ କ୍ଷୀର ମାନେ ନେବାକୁ ଆସୁଥିଲେ ମୁଁ ଆଜ୍ଞା ବହଳିଆ କ୍ଷୀର ଦେଇଦେଉଥିଲି ଲୋକଙ୍କର ଇଣ୍ଡାଇଜେସନ ହେଲାଣି ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରିକ ପେଟ ରୋଗ ପେଟ ବଥା ବାହାରିଲା ମୁଁ କହିଲି ନା ନା ମୋ ଗରାଖଙ୍କୁ ମୁଁ ଫେରେଇବିନି ତେଣୁ ତା ଛଡ଼ା ଯେଉଁ ଗୋଟାଟା ଲୋକ ଆସିଲେ ମୁଁ ତାଙ୍କୁ ବହଳିଆ କ୍ଷୀର ଦେଲି ସିଏ ଘରେ ନେଇକି ପାଣି ପୁରେଇଲି ମୁଁ କହିଲି ଘରେ କାହିଁ ପାଣି ପୁରେଇବ ଡାଇରେକ୍ଟ ମୁଁ କାହିଁ ପାଣି ପୁରେଇକି ନଦେବି ଆଜ୍ଞା ସେଦିନ ମୋର ପାଣି ପୁରେଇକି ଦେବି ସେଇଦିନ ପାଣି ପିଇ ଦେଉ ଆଜ୍ଞା ଆଚ୍ଛା ଯେଉଁ କ୍ଷୀରଟା ତିଆରି କରୁଛୁ ମାନେ ଖାଲି ପାଣି ପିଇ ଦେଉଛୁ କ୍ଷୀର ନା ଆଉ କ'ଣ ମିଶୁଛି ନା କାହାକୁ କହିବେନି ଏଟା ଫର୍ଦର କାହାକୁ କହିବେନି ଆପଣ ଜାଣିଲେ କହିବେନି ହେଲା ମାନେ ସେ କ୍ଷୀରରେ ଆପଣଙ୍କର ଗୋଟେ ଯେମିତି ବିଜ୍ଞାନର ଲେଖା ଅଛି ସେଇ ହିସାବରେ ଆମେ କରୁଛୁ ମାନେ ଆପଣ ଧର ଗୋଟେ କ୍ଷୀରରେ ପାଣି ମିଶେଇବେ ବା ତାକୁ ଡୁପ୍ଲିକେଟ୍ କରିବେ ବାଲ୍ଟିଏ ପାଣି ଆଣିବେ ମାତ୍ର 2.5 ଚାମଚ କ୍ଷୀର ଆଣିବେ ତାର ଗୋଟେ ଅମୁଲ ଗୁଣ୍ଡ ଗୋଟେ ପ୍ୟାକେଟରୁ ଗୋଟେ ଚାମଚ କାଢ଼ିବେ ଗୋବର ଲେଣ୍ଡେଟେ ପକେଇବେ ଚୁନ ଚାମେଚ ପକେଇବେ ପକେଇକି ତାକୁ ଆପଣ 10 ଥର ଘାଣ୍ଟିଲା ପରେ ଆପଣ ପାଉଛନ୍ତି ଅସଲି କ୍ଷୀର ଯେତେବେଳେ ବାତ୍ୟା ହେଲା ଯେତେବେଳେ 100 ଲିଟର 200 ଲିଟର କ୍ଷୀର ଲୋକଙ୍କୁ ଦେବୁ ଆମେ କୋଉଠୁ ଆଣିକି ଦେବୁ ସେ ତ ମପା ହେଇକି ଯିବ ନା ଆଉ ଡୁପ୍ଲିକେଟ୍ ଆମେ କରିପାରିବୁନୁ ଆମେ କ'ଣ କାଲୁ ନା 100 ଲିଟର କ୍ଷୀରରେ ଗାଣ୍ଡୁଆ ଗୋବର ପକେଇ ଗୋଳେଇଦେଲୁ ଗୋଳେଇ ଦେଲା ପରେ ସେଗୁଡ଼ା ବହଳିଆ ଆସିଲେ ତାଙ୍କ ଯନ୍ତ୍ର ବି କାମ ଦେଲାନି ଏମାନେ ପୋଲିସରୁ ଚୋର ଚାଲା ଘରକୁ ଗେଷ୍ଟ ଆସୁଛନ୍ତି ଆପଣ ଲେମ୍ବୁ ପାଣି ପିଇବେ ଲେମ୍ବୁ ପାଣି ସର୍ବତ ଦଉଛନ୍ତି ଅସଲି ଲେମ୍ବୁ ଜାଣି ଗଛରୁ ଛିଣ୍ଡେଇକି ଦଉଛନ୍ତି ଆପଣ ସେଇଟା ଗୋଟେ ଲେମ୍ବୁର ଫ୍ଲେଭର ସେମିତି ଗୋଟେ ମିଲ୍କ ଫ୍ଲେଭର ସବୁ ଡୁପ୍ଲିକେଟ୍ କରିକି ଲାଷ୍ଟକୁ ସେଥିରୁ ଡ୍ରପ୍ଟା ପକେଇଦେଲେ ଅସଲି ମାନେ ଗାଈ ବି ଜାଣିନଥିବ ମୋ କ୍ଷୀର ଏମିତି ବାସୁଛି ତମ ନାଁ ଗୋଟେ କମ୍ପ୍ଲେନ୍ ଅଛି ତମେ ଶିବଙ୍କ ପାଖକୁ ବି ଯେଉଁ ଭୋଗ ଦଉଛ ଆଜ୍ଞା ବହୁତ କ୍ଷୀର ଯୋଗାଉଛ କପ୍ରେ
ତା କପ୍ ସେ ଯେଉଁ ଗ୍ଲାସ୍ ଛୋଟ ଗ୍ଲାସ୍ ଗୋଟାକ 7 ଟଙ୍କା 8 ଟଙ୍କା ନେଇଯାଉଛ, ସେଥିରେ ବି ପାଣି ମିଶେଇ। ନା ନାଇଁ, ସେଇଟା ଆମର ଲାଭ ଅଛି। କେମିତି ମାନେ ଏମିତି ଲୋକଙ୍କୁ କ୍ଷୀର ବଟଲ୍ରେ ଦେବା ଯା, ସେଠି କ୍ଷୀର କପ୍ ଦେବା ସେଇଆ। ମାନେ ମାନେ ଏଠି ଆମେ ପାଣି ପୁରେଇକି ଦେଉଛୁ ଏତିକି, ସେଠି ପାଣି ପୁରେଇ ଦେଉଛୁ ଏତିକି। ଭକ୍ତ ବିକଳ ହେଇକି ଅଛନ୍ତି, ଯେମିତି ହେଲେ ତାକୁ ନେଇ ମହାଦେବଙ୍କ ଉପରେ ଢାଳିବି। ଖାଲି ଟିକେ କଲର୍ ଦେଖାହବା କଥା, ହ୍ୱାଇଟ୍ ହ୍ୱାଇଟ୍ ଦେଖାହବା କଥା। ତାପରେ ଜାଗର, ଶିବରାତ୍ରି, ଏ ସବୁ ଦିନ ମୋର ମାନେ ପାଣି ମାନେ ଟ୍ୟାପ୍ ଖୋଲା ହେଇଥିବ, ମାନେ କ୍ଷୀର କମ୍ ପାଣି ବେଶୀ, ପାଣି ବେଶୀ। ଆଉ ତାକୁ ଆଉ ଥରେ ଯେତେବେଳେ ଗଣେଶ ଯୋଉ ବାହାର ନଥିଲା, ଗଣେଶ କ୍ଷୀର ଘୋଷୁଛନ୍ତି, ସେ ଟାଇମ୍ରେ ଖାଲି ପାଣି କ୍ଷୀର ଚାଲିଲା, ବଢିଆ ବେପାର ହେଇଛି। ଆଉ ସେମିତି ଦୁଇ ଚାରିଟା ପଥର କିଏ ଶୋଷନ୍ତି। ଆଚ୍ଛା, କେତେଟା ଗାଈ ତୁ ରଖିଛୁ? ବୋଲ ଏଠିକି ହାତ ମାରନି, ମାନେ ଏଠିକି ହାତ ମାରିବନି। କଣ ହେଇଛି? ଆପଣ ଗୁରୁତର ପଡୁଛି, ଏଠିକି ହାତ ମାରିବେ। କଣ ହେଇଛି? କଣ ମାନେ କଣ ଜଖମ ହେଇଛି? ଜଖମ ନୁହଁ, ସେ ଗୋଟା ମାନେ ଷ୍ଟୋରୀ, ଗୋଟା ଷ୍ଟୋରୀ ସାର୍। ଗୋଟା କଥା କାହାକୁ କହିବିନି, ଆପଣ ଗୁରୁତର ପଡୁଛି କାହାକୁ କହିବି। ଏଇଟା ମୋ ସ୍ତ୍ରୀ ଆଉ ମୁଁ, ଆଉ ଆଉ ଛଡ଼ା କେହି ଜାଣିନା। ଆଚ୍ଛା ସାର୍, ମଝିରେ କ'ଣ ହେଇଥିଲା ନା, ଯୋଉ ଚୋର ଥିଲେ କବାଟ ଖୋଳିକି ନେଇଯାଉଥିଲେ, ଗୁହାଳରୁ ଗାଈ ନେଇଯାଉଥିଲେ, ସେମିତି ମୋର କେଇଟା ଗୌଡ଼ିଆ ମାନେ ଅଛନ୍ତି, ମୋତେ ସହିପାରନ୍ତିନି। ଯୋଉ ଗାଈଟା ମୋର ଅଧିକା କ୍ଷୀର ଦିଏ, ଢଣୁଆ ଗାଈ, ଢଣୁଆ ଗାଈ, ଦିନେ ରାତିରେ ଆସିଲେ ମୁଁ ଗୁହାଳେ ଧୂଆଁ ଦେଉଛି ମଶା ନାଗିବା ପାଇଁ, ହେଲା। ସିଧା ଆସିଲେ ମୋତେ କ'ଣ କଲେ ନା, ମୋରି ଲୁଙ୍ଗିଟା ଖୋଲିକି ମୋ ବେକକୁ ବାନ୍ଧିଦେଲେ, ଯୋଉଠି ଗାଈ ବନ୍ଧା ହେବେ ସେଠି ବାନ୍ଧିଦେଇକି ମୋ ବେକରୁ ଗାମୁଛା ନେଇକି ଗାଈ ବେକରେ ପକେଇ ନେଇ ପଳେଇଲେ। ଗାଈ ନେଇ ପଳେଇଲେ, ଗାଈ ନେଇ ପଳେଇଲେ, ମୋ ବେକ ବେକ ତ ବନ୍ଧା ହେଇଛି, ମୁଁ କାହାକୁ ଡାକିପାରିନି, କହିଲେ ହଉଛି। ଆଜ୍ଞା, ସକାଳକୁ ମୋ ସ୍ତ୍ରୀ ଆସି କବାଟ ଫିଟେଲା, ଫିଟିଲା ବେଳକୁ ମୁଁ ବନ୍ଧା ହେଇଛି, ସେ ମୋ ବେକରୁ ଲୁଙ୍ଗିଟା ଖୋଲିଛି ତ ଷ୍ଟ୍ରେଟ୍ ଗଲି ବାଛୁରୀକି ବାଡ଼େଇଲି। ମୂର୍ଖ, ଗାଈକି ତ ଚୋର ନେଇକି ପଳେଇଲା, ଏଇ କଥା ମୋ ସ୍ତ୍ରୀ ମୋତେ ପଚାରିଥିଲା। ଠିକ କଥା ପଚାରିଥିଲା, କ'ଣ ଠିକଟା ପଚାରିଥିଲା? ଆଉ ମୋର ଯୋଉ ଅବସ୍ଥା ହେଇଛି ସେଦିନ ମୁଁ ଜାଣିଛି, ବାଛୁରୀକି ବାଡ଼େଇବିନି, ଆପଣ ସେ ଜାଗାରେ ଥିଲେ ସିଧା ଫାଇରିଂ କରିଦେଇଥାନ୍ତେ। ମାନେ ମାନେ ବାଛୁରୀର ଧର୍ମ ହେଉଛି ତାକୁ ଯେତେବେଳେ ଶୋଷ କରିବ ମାନେ ଗାଈକି ଖୋଜିକି ସେ କ୍ଷୀର ପିଇବ। ଆଜ୍ଞା, ଗାଈ ଜାଗାରେ ମୁଁ ଅଛି, ବାଛୁରୀ ଯାହା କରିବା କଥା ସେଇଆ କଲା ଆଉ କ'ଣ। ହଉ, ବିଭିନ୍ନ ପ୍ରକାର ଗପ ଆପଣଙ୍କୁ ଶୁଣିଲେ, ବର୍ତ୍ତମାନ ଚାଲନ୍ତୁ, ଗାଈ ବାଛୁରୀ ଯେମିତି ବନ୍ଧାନ୍ତି, ଆପଣ ସେମିତି ଜେଲ୍ ଭିତରେ ବନ୍ଧା ହେବେ। ଚାଲ ଆଜ୍ଞା, ଗୋଟେ କଥା କହିବି? କ'ଣ? ଜେଲ୍କୁ ଯିବାର ମନର ଖୁସି ଅଛି। କାହିଁକି? କାରଣ ଆମ ଭଗବାନ ହେଉଛନ୍ତି କୃଷ୍ଣ, ସିଏ ବି ଜେଲ୍ରେ ଜନ୍ମ ହୋଇଥିଲେ।